ଏଇଟା ହେଉଛି ପୁନର୍ ଲୋକଙ୍କୁ ପୁନର୍ଜୀବନ ଦେବା, ଏଇଟା ହେଉଛି ପୁନର୍ଜୀବନ ଅନୁଷ୍ଠାନ। ଯେତେବେଳେ ଲୋକର ରକ୍ତର ଅଭାବ ପଡ଼େ, ରକ୍ତର ଅଭାବ ହେତୁ ଯେତେବେଳେ ଜୀବନ ଚାଲିଯିବାକୁ ବସେ, ସେତେବେଳେ ଏଇଠୁ ରକ୍ତର ଅନୁଷ୍ଠାନ। ଏଇ ରକ୍ତଦାନ ଦ୍ୱାରା ଅନେକ ଲୋକଙ୍କୁ ନୂତନ ଜୀବନ ଦିଆଯାଇପାରେ। ଏଇଟା ହେଉଛି ମହତ ଅନୁଷ୍ଠାନ। ୟାଠାରୁ ବଳି ଆଉ ଅଧିକ ଅନୁଷ୍ଠାନ ପୃଥିବୀରେ କିଛି ନାହିଁ ବୋଲି କୁହାଯାଇପାରେ। ଆଜି ହେଉଛି କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କର ବର୍ଥଡେ, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଆମର ଯେଉଁ ଏବିଓ ସିଷ୍ଟମ ବ୍ଲଡ଼ ଗ୍ରୁପିଂ ପାଇଁକା। ବହୁତ କୋଟି କୋଟି ଲୋକଙ୍କର ଜୀବନ ସଞ୍ଚାର ହେଉଛି ସେ ଯେଉଁ ବ୍ଲଡ଼ ଗ୍ରୁପିଂ ଯେଉଁ ଆବିଷ୍କାର କରିଥିଲେ। ସେହିଭଳି ଏକ ମହାନ ଆତ୍ମାକୁ ଟ୍ରାଇବ୍ୟୁଟ୍ ଦେବା ପାଇଁ ଆଜି ଫେଡେରେସନ୍ ଅଫ୍ ବ୍ଲଡ଼ ଡୋନର ଅର୍ଗାନାଇଜେସନ୍ ଅଫ୍ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତା ଛଡ଼ା ଆଜି ଆମର ମଉସା ମାଉସୀ ଯିଏକି ସତାୟୁ, ତାଙ୍କ ନାଁ ହେଉଛି ବିଶ୍ୱନାଥ ନନ୍ଦ, ତାଙ୍କର 75ତମ ବିବାହ ବାର୍ଷିକୀ ପ୍ଲାଟିନମ୍ ଜୁବୁଲି ଆଜି ଆମେ ଏଇ ରକ୍ତଦାନ ଶିବିର ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଫେଡେରେସନ୍ର ଏଇଟା ଗୋଟେ ଅଭିନବ ଉଦ୍ୟମ। ତ ବହୁ ସଂଖ୍ୟାରେ ରକ୍ତଦାତା ଆସିକରି ରକ୍ତଦାନ କରିଛନ୍ତି, ନିଜେ ଉପସ୍ଥିତ ରହିକରି ମଉସା ମାଉସୀ, ବିଶ୍ୱନାଥ ନନ୍ଦ, ସ୍ୱର୍ଣ୍ଣଲତା ନନ୍ଦ ରହିକରି ଆରମ୍ଭରୁ ଉତ୍ସାହିତ କରୁଛନ୍ତି। ଏଠି ଆମ ସହିତ ଆମର ଡେପୁଟି ସେକ୍ରେଟେରୀ ସାର୍ ବି ଅଛନ୍ତି, ଫେଡେରେସନ୍ର ସେକ୍ରେଟେରୀ ଅକ୍ଷୟ ରାଉତ ବି ଅଛନ୍ତି, ଫେଡେରେସନ୍ର ସଭାପତି ଇ ଟି ରାଓ ସାର୍ ମଧ୍ୟ ଅଛନ୍ତି।